ଆସିଲା ବଡ଼ ଖବର। ଅଡୁଆରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଫଆଇଆର ରୁଜୁ କରିବାକୁ ବେଙ୍ଗାଲୁରୁ କୋର୍ଟ ଦେଲେ ନିର୍ଦ୍ଦେଶ। ଓଏସିସ୍ ଫର୍ଟିଲିଟିରେ ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ନେଇ ଆଦେଶ ହୋଇଛି। ତାଙ୍କ ବିରୁଦ୍ଧରେ ନିର୍ବାଚନୀ ବଣ୍ଡ ଜରିଆରେ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁର ଏକ ବିଶେଷ ଲୋକ ଅଦାଲତ ଏହି ଅଭିଯୋଗ ଉପରେ ଶୁଣାଣି କରି ଅର୍ଥମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ନେତାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଜନାଧିକାର ସଂଘର୍ଷ ପରିଷଦ ବା ଜେଓଏସ୍ପିର ସହ ଅଧ୍ୟକ୍ଷ ଆଦର୍ଶ ଆୟର ବେଙ୍ଗାଲୁରୁରେ ଜନପ୍ରତିନିଧିଙ୍କର ବିଶେଷ ଅଦାଲତରେ ଅଭିଯୋଗ ଆଣି କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ନେଇ ଦାବି କରିଥିଲେ। ଅଭିଯୋଗ କରିଥିଲେ ଏକ ନିର୍ବାଚନୀ ବଣ୍ଡ ଜରିଆରେ ଡରାଇ ଧମକ ଚମକ ଦିଆଯାଉଥିଲା। ଏହାପରେ ବେଙ୍ଗାଲୁରୁରେ ଜନପ୍ରତିନିଧିଙ୍କ ବିଶେଷ ଅଦାଲତ ନିର୍ମଳା ସୀତାରମଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ନେଇ ଆଦେଶ ଦେଇଛନ୍ତି। ଏହି ଆଦେଶ 42ତମ ଏସିଏମ୍ଏମ୍ କୋର୍ଟ ଜାରି କରିଛନ୍ତି। ତିଲକନଗର ପୋଲିସ ଏବେ ନିର୍ମଳା ସୀତାରମଣ ଏବଂ ଅନ୍ୟ ନେତାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଛି। ଏବେ ଜଣାଇ ରଖିବୁ କି କେନ୍ଦ୍ର 2018ରେ ନିର୍ବାଚନୀ ବଣ୍ଡ ଯୋଜନା ଆରମ୍ଭ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା କି ରାଜନୈତିକ ଦଳଙ୍କୁ ଦିଆଯାଉଥିବା ନଗଦ ରାଶିର ଜାଗା ନେବା, ଯାହାଦ୍ୱାରା ରାଜନୈତିକ ଫଣ୍ଡିଂରେ ପାରଦର୍ଶିତାରେ ସୁଧାର ହୋଇପାରିବ। ଆଉ ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଙ୍କୁ ଫଣ୍ଡ ଦିଆଯାଉଥିଲା, କିନ୍ତୁ ଏହାର ଖୁଲାସା କରାଯାଉନଥିଲା। କିନ୍ତୁ ପରେ ବିରୋଧୀଙ୍କ ଅଭିଯୋଗ ଏବଂ ଅନେକ ଆବେଦନ ପରେ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।